ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ଭୂତକଥାଟି। ଅନେକ ଦିନ ତଳର ଘଟଣା। ବିକାଶ ଆଉ ଶୁଭମ ଦୁଇ ଜଣ ବହୁତ ଭଲ ସାଙ୍ଗ। ଗାଁରେ ତାଙ୍କୁ ଦୁଇ ସାଙ୍ଗ ନୁହଁ ତ ଦୁଇ ଭାଇ ମଧ୍ୟ କହନ୍ତି। କାରଣ ବିକାଶ ଆଉ ଶୁଭମ ଦିନେ ଦୁଇ ଜଣ କଥା ହେଲେ କି ଆରେ ଆମ ଗାଁରେ ତ ସେ ରମେଶ ଦାଦା ଘର କେହି ରହୁନାହାନ୍ତି, ତ ଗୋଟେ କାମ କରିବା, ତାଙ୍କ ବାଡ଼ି ପଛପଟେ ଯେଉଁ ବିରାଟ ବଡ଼ ଗଡ଼ିଆ ଅଛି ବା ପୋଖରୀ ଅଛି, ସେଇଠି ନା ପ୍ରବଳ ମାଛ ଅଛନ୍ତି ତା ଭିତରେ, କାହିଁକିନା କେହି ସେଠି ମାଛ ଧରୁନାହାନ୍ତି। ଆମେ ଗୋଟେ କାମ କରିବା, ରାତିରେ ଉଠିକି ଯିବା, କାରଣ ତାଙ୍କ ଘର ଯିଏ ଜଗୁଛି ସିଏ ଯଦି ଜାଣିଦେଲା ତାହେଲେ ଆମକୁ ଆମର କିଛି ଆମକୁ ମାଛ ଧରେଇ ଦେବନି, ଓଲଟି ଆମକୁ ସୋଦା ସେ ଗାଳିଗୁଲଜ କରିବ। ତ ଶୁଭମ କହିଲା ଠିକ୍ ଅଛି, ମୁଁ ତୋତେ ଆସିବି ଡାକିବା ପାଇଁ। ତ ସେଇଆ ହେଲା, ସେମାନେ ଠିକ୍ ରାତି ଅଧରୁ, ରାତି ଅନେକ ଅଛି, ସେମାନେ ଚାଲିଲେ ମାଛ ଧରିବା ପାଇଁ, ଲଣ୍ଠନଟେ ଧରିଥାନ୍ତି। ଆଉ ସେତେବେଳେ ଗାଁ ଗହଳି ରାତି 9-10 ହେଲେ ଲୋକମାନଙ୍କ ରାତି ଅଧ, ପୁଣି ଏମାନେ ରାତି 12 ପରେ ଯାଇଛନ୍ତି, ମାନେ ନିଶା ଗରଜ ରାତି। ତ ସେମାନେ ମାଛ ଧରୁଛନ୍ତି, ସେଇ ମାଛ ବିରାଟ ବଡ଼ ପୋଖରୀ, ସେଇ ଯେଉଁ ତୁଠ ସାଇଡ଼୍ରେ ସବୁ ତାଙ୍କର ସବୁ କେଉଁଠି କମଳା ଗଛ ଲାଗିଛି ତ କେଉଁଠି କେନ୍ଦୁ ଗଛ ଅଛି, ଗୋଟେ ବଡ଼ କେନ୍ଦୁ ଗଛଟେ ଅଛି, ସେଥିରେ କେନ୍ଦୁ ପୁରା ଭର୍ତ୍ତି ହୋଇଥାଏ। ତ ଶୁଭମ କହିଲା ବିକାଶକୁ, ଆରେ ଗୋଟେ କାମ କରିବା, ଆଉ ଟର୍ଚ୍ଚ ଲଗେଇ କେନ୍ଦୁ ତୋଳିବା କିରେ। ସେ କହିଲା ଏବେ ପାଗଳ, ରାତିରେ କିଏ କେନ୍ଦୁ ତୋଳେ ନା, ଚାଲ ପାଚିଲା କେନ୍ଦୁ ବଢ଼ିଆ ମିଠା ଲାଗିବ, ଚାଲ ଚାଲ ତୋଳିବା। ତ ସେମାନେ ମାଛ ତ ଧରୁଥିଲେ କେଜିଏ ଖଣ୍ଡେ ମାଛ ଧରିଛନ୍ତି, କାରଣ ସେମାନେ ଭାବିଥିଲେ ଆମେ ମାଛ ଧରିକି ନେଇଯିବା ଆଉ ସାଙ୍ଗସାଥିଙ୍କ ସହିତ ଫିଷ୍ଟ କରିବା, ଆଉ ଯଦି ଯାହା ବଳିବା ଆମେ ତାକୁ ବିକି ମଧ୍ୟ ଦେବା। ତ ଏଇଆ ତାଙ୍କର ପ୍ଲାନିଂ ଥିଲା। ତ ସେମାନେ କ'ଣ କଲେ ନା, ସେ କେନ୍ଦୁ ଗଛ ମୂଳକୁ ଗଲେ, ଯେତେବେଳେ କେନ୍ଦୁ ତୋଳୁଛନ୍ତି, ଯେତେବେଳେ ସେ ଲଣ୍ଠନଟା ଏମିତି ଉପରକୁ ଟେକିଛି, ସେ ଦେଖିଲେ କି ସେ କେନ୍ଦୁ ଗଛ ଉପରେ ଗୋଟେ ସ୍ତ୍ରୀ ଲୋକଟେ ବସିଛି। ସ୍ତ୍ରୀ ଲୋକ ବିବାହିତ ନୁହଁ କି ଝିଅ ନୁହଁ, ମଧ୍ୟମ ବୟସର ହେବ। ତ ସିଏ ଚୁଟିକି ମୁକୁଳା କରିଛି, ପୁରା ପତଳା ଶରୀର, ଆଉ ସିଏ ଗୋଟେ ଧଳା ରଙ୍ଗର ନାଇଟି ପିନ୍ଧିଲା ଭଳିଆ ପିନ୍ଧିକି ବସିଛି, ଯେଉଁଟା ଦେଖି ଏମାନେ ପ୍ରଥମେ ଡରିଲେନି, ଭାବିଲେ କି ଆମେ ମାଛ ଧରିବା କଥା ଶୁଣିକି କିଏ ବୋଧେ ଆମକୁ ଡରେଇବାକୁ ଆସିଛି, କି ଏଠି କିଏ କିଛି ପୁତୁଳାଟେ ରଖିଛି ଯେଉଁଟାକି ଆମେ ଡରିଯିବୁ। ସେ ଯେତେବେଳେ ଭଲସେ ତାକୁ ଦେଖି ଲକ୍ଷ୍ୟ କଲେ, ଦେଖିଲା ବେଳକୁ ପ୍ରକୃତରେ ସେ ଗଛରେ ଗୋଟେ ଡାହାଣୀ କି ଚିରୁଗୁଣି ଭଳିଆ ବସିଛି। ଏମାନେ ହାଲୋ ବୋଲୋ, ଡାହାଣୀ ବାହାରିଲା ଲୋ, ଚିରୁଗୁଣି ବାହାରିଲା କହିକି ଦୌଡ଼ିବାକୁ ଲାଗିଲେ। ସେମାନେ ଦୌଡ଼ି ଦୌଡ଼ି ସେ ଏପଟ ବନ୍ଧୁରୁ ସେପଟ ବନ୍ଧୁକୁ ପଳାଇଛନ୍ତି, ଆଉ ସେଠି ଯାଇକି ଦେଖିଲେ, ଦେଖିଲା ବେଳକୁ ସେ ସ୍ତ୍ରୀ ଲୋକଟା ସେ ଗଛରୁ ଓହ୍ଲେଇଲା, ଆଉ ଓହ୍ଲେଇକି ସେ ଗଡ଼ିଆ ବନ୍ଧ ବନ୍ଧ ଦେଇକି ସେ ଚାଲିଲା ସେ ଘର ଆଡ଼ିକି। ତ ଏମାନେ କ'ଣ କଲେ, ପଡ଼ି ଉଠିକି ଘରକୁ ଦୌଡ଼ିଛନ୍ତି, ଆଉ ଯେ ଯାହା ମାଛ ଥିଲା କିଛି ବି ଆଣିନାହାନ୍ତି। ତ ଘରେ ଆସି ପହଞ୍ଚିଲା ପରେ ଶୁଭମ ଚୁପଚାପ ରାସ୍ତାରେ ଶୋଇପଡ଼ିଲା, ଆଉ ତାକୁ ଏତେ ଜ୍ୱର ହୋଇଗଲା, ଦୁଇ ଜଣଙ୍କୁ ଜ୍ୱର ହୋଇଗଲା। ତା ପରଦିନ ତାଙ୍କ ଦେହ ଟିକେ ସୁସ୍ଥ ହେଲା, କାହିଁକିନା ସେମାନେ ଘରେ ସବୁ ସତ ଘଟଣା କହିଲେ। ତାପରେ ଶୁଭମର ଜେଜେମା ତା ଆଗରେ କହିଲା ସେଠିକି କେବେ ବି ଉଦୁଦିଆ ଖରାବେଳ ଆଉ ରାତିରେ ଭୁଲରେ ବି ଯିବୁନି, ଆଉ ଯିଏ ଯାଇଛି ସେମାନଙ୍କର ଅବସ୍ଥା ସେ ଏମିତି ହିଁ କରିଛି, ତୁ ଜାଣିନୁ ସେ କିଏ, ସେ ଗୋଟେ ଅବିବାହିତ ଝିଅ, ସେଇ ଘରର ଯେଉଁ ଘରେ କି ସେ ମାନେ ପଡ଼ିକି ମରିଥିଲା, ତାକୁ ଫିଟ୍ସ ମାରୁଥିଲା, ସେ ସେଇଠି ପଡ଼ିକି ମରିଥିଲା, ଯାହାକୁ କହନ୍ତି ବାତ ମାରୁଥିଲା। ତ ଏକଥା ଶୁଣିକି ଶୁଭମ ଥରିବାକୁ ଲାଗିଲା, କହିଲା ତାପରେ ନା ଆଜି ଯାଏଁ ବି ସେଇଠି ରହେ, ମୁଁ ତ ଅନେକ ଥର ତାକୁ ଦେଖିଛି, ଦିନକର ଘଟଣା ହେଲା ମୁଁ କନକ ଘରକୁ ଯାଉଥାଏ, ତ ସେଇ ବାଟ ଦେଇକି କହିଲି ଗଳିକି ପଳେଇବି ଉଦୁଦିଆ ଖରାବେଳ, ଯେତେବେଳେ ମୁଁ ଯାଇଛି କମଳା ଗଛ ପାଖରେ ମୋତେ ଲାଗିଲା ଗୋଟେ କିଏ ଠିଆ ହେଇଛି, ମୁଁ ତାପରେ ଯେତେବେଳେ ଲକ୍ଷ୍ୟ ମାନେ ନଜର ମାନେ ଟିକେ ଆଡ଼େସାଡ଼େ ହେଲି, ଦେଖିଲା ବେଳକୁ ତାଙ୍କ ଗଡ଼ିଆ ତୁଠରେ ଗୋଟେ ଚୁଟି ମୁକୁଳା କରି ଝିଅଟେ ବସିଛି, ମୁଁ ଯେତେବେଳେ ଟିକେ ସେଇ କଡ଼ ଦେଇକି ଗଲି ଦେଖିଲା ବେଳକୁ ସେଇ ବସିଥିଲା, ଆଉ ତାକୁ ଦେଖିକି ମୋ ମନରେ ବହୁତ ଭୟ, ଏତେ ଜୋର ଭୟ ଆସିଲା ନା, ମୋ ଗୋଡ଼ ଆଗକୁ ଗଲା ନା ପଛକୁ ଗଲା। ତ ସେ ମୋତେ ଏମିତି ଚାହିଁଲା ଆଉ ହସିଲା, ହସିକି ସେଇ କେନ୍ଦୁ ଗଛ ଉପରେ ଚଢ଼ିଗଲା। ତ ମୁଁ ସେଠୁ ପଡ଼ି ଉଠିକି ଜୀବନ ବିକଳରେ ଦୌଡ଼ିକି ଆସିଲି, ମୁଁ ଅନେକ ଦିନ ମୋ ଦେହ ମୁଣ୍ଡ ଖରାପ ରହିଲା, ତାପରେ ଠାକୁରଙ୍କ ପାଦୁକ ଫାଦୁକ ପାଇଲାରୁ ମୋ ଦେହ ସୁସ୍ଥ ହେଲା, ଆଉ ତତେ ଆଜି ବି ତାଗିଦା କରି କହୁଛି ସେ ଜାଗାକୁ ଜମା ଯିବୁନି, ସିଏ ଗୋଟେ ରକ୍ତପିଆ ପିଶାଚିନି ହୋଇଯାଇଛି, ଆଉ ତୁମମାନଙ୍କ ବେଳା ଭଲ, ତୁ ଏ ତାବିଜ ପିନ୍ଧିଥିବାରୁ ଠାକୁରଙ୍କର ତୋର ସେ କିଛି କରିପାରିଲାନି, ନହେଲେ ତୁମମାନେ ନିଶା ରାତ୍ରିରେ ତା ନଜରରେ ପଡ଼ିଥିଲ, ଆଉ ସିଏ ତୁମକୁ ସେଇଠି ହିଁ ତୁମମାନଙ୍କର କିଛି କ୍ଷତି କରିଦେଇଥାନ୍ତା, ଆଉ ଦିନେ ବି ଏଭଳି କାମ କରିବ ନାହିଁ।
ସେଇଦିନଠୁ ସେ ଗାଁର ପ୍ରତ୍ୟେକ ଲୋକ ସେ ଏରିଆକୁ ଯାଆନ୍ତି ନାହିଁ। ସେ ଭଙ୍ଗା ଘର, ସେ ଘରର ଅବସ୍ଥା ନାହିଁ, ସେ ଘରେ କେହି ବି ରହୁନାହାନ୍ତି, ଆଉ ସେ ଜାଗାକୁ କେହି ମଧ୍ୟ ଯାଆନ୍ତି ନାହିଁ। ଉଦୁଦିଆ ଖରାବେଳେ ସ୍ତ୍ରୀ ଲୋକମାନେ ଜାଳ କରିବାକୁ ବି ମଧ୍ୟ ଯାଆନ୍ତି ନାହିଁ, କାରଣ ସେମାନେ ଜାଣିଛନ୍ତି ସେଠିକି ଗଲା ମାନେ ତାଙ୍କର ନିଶ୍ଚିନ୍ତ କିଛି ନା କିଛି କ୍ଷତି ଘଟିବ।